ଅତନୁ ସବ୍ୟସାଚୀ ନାୟକ, ଯିଏକି ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି। ତେବେ ଯେହେତୁ ଚତୁର୍ଥ ଥର ବିଜୟ ଲାଭ କରିସାରିଛନ୍ତି, ବର୍ତ୍ତମାନ ହେଉଛି ପଞ୍ଚମ ପାଳି। ଆପଣ କେତେ ଆଶାବାଦୀ ଅଛନ୍ତି? ଶୁଣନ୍ତୁ, ମହାକାଳପଡ଼ାବାସୀଙ୍କର ଆଶୀର୍ବାଦ, ଶୁଭେଚ୍ଛା ଅତନୁ ସବ୍ୟସାଚୀ ଉପରେ ସବୁବେଳେ ରହିଛି ଏବଂ ତାହା ରହିବ ମଧ୍ୟ ଏ ନିର୍ବାଚନରେ। ଏ ବିଶ୍ୱାସ, ଭରସା ମୋର ରହିଛି। ଆପଣ ଭାବୁଛନ୍ତି ଯେ ମହାକାଳପଡ଼ା ଅଞ୍ଚଳରେ ଯେତେବେଳେ ଆପଣ ବିଧାୟକ ଥିଲେ, ଏମିତି କିଛି ଜନହିତକର କାମ କରିଛନ୍ତି ନା କିଛି ସମସ୍ୟା ରହିଯାଇଛି, ଯାହାକି ଆଗାମୀ ଦିନରେ ଲୋକମାନେ ଆପଣଙ୍କଠାରୁ ଏକ୍ସପେକ୍ଟ କରିବେ? ଶୁଣନ୍ତୁ, ଦିନ ଥିଲା ଯେତେବେଳେ ମହାକାଳପଡ଼ାକୁ ମୁଁ ଆସିଥିଲି, ମହାକାଳପଡ଼ାର 17 ପଞ୍ଚାୟତ, ଯେଉଁ ପଞ୍ଚାୟତ ଗୁଡ଼ିକ ରାଜନଗର ନିର୍ବାଚନ ମଣ୍ଡଳୀ ପୂର୍ବରୁ ଥିଲା, ସେ ପଞ୍ଚାୟତକୁ ଯିବା ପାଇଁ ଡଙ୍ଗାର ଆବଶ୍ୟକତା ଥିଲା। ଦିନ ଥିଲା ମାର୍ଶାଘାଇ, ଚିତ୍ରୋତ୍ପଳା ଯେଉଁ ଆଇଲ୍ୟାଣ୍ଡ ରହିଛି, ତା ଭିତରକୁ ଯିବା ପାଇଁ ଡଙ୍ଗାଟିଏର ଅସୁବିଧା ଥିଲା। ଦଶମୌଜି, ଯିଏକି ବିଜୁବାବୁଙ୍କ କର୍ମଭୂମି, ତା ଭିତରକୁ ଯିବା ପାଇଁ ରୋଗୀଟିକୁ ମଧ୍ୟ ହାନ୍ଦୁଳାରେ ନେଇକି ଯିବାକୁ ପଡ଼ୁଥିଲା ଡଙ୍ଗା ଭିତରେ ଦେଇକିରି। ସବୁଠୁ ବଡ଼ କଥାଟା ହେଇଛି, ପ୍ରାୟ 12ଟି ବଡ଼ ସେତୁ ଇତିମଧ୍ୟରେ ମହାକାଳପଡ଼ାର ଦାୟିତ୍ୱ ନେବା ପରେ ମୁଁ କରିସାରିଛି ନବୀନ ବାବୁଙ୍କ ଆଶୀର୍ବାଦରେ। ଏବଂ ଆଜି ଦିନରେ ମଧ୍ୟ ବିଜୟନଗର ସେତୁଠାରୁ ଆରମ୍ଭ କରି ତେରଗାଁ ସେତୁ ଏବଂ ଆମର ଖରିନାସୀ ସେତୁ କାର୍ଯ୍ୟକ୍ରମ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏଇ ଯୋଗାଯୋଗ ହେଉଛି ସବୁଠୁ ଗୋଟେ ବଡ଼ କଥା। ତେଣୁ ମୁଁ କହିବି, ନିଶ୍ଚିତ ଭାବରେ ଯୋଗାଯୋଗ କ୍ଷେତ୍ରରେ ଗୋଟେ ବିରାଟ ବଡ଼ କାର୍ଯ୍ୟକ୍ରମ, ବିରାଟ ବଡ଼ ପଦକ୍ଷେପ ବିଜୁ ଜନତା ଦଳ ସରକାର ସମୟରେ ନିଆଯାଇଛି ଏବଂ ନବୀନ ବାବୁଙ୍କ ଆଶୀର୍ବାଦରେ ନିଆଯାଇଛି। ଭୌଗୋଳିକ ଦୃଷ୍ଟିକୋଣରୁ ବହୁତ ଉପାନ୍ତ ଅଞ୍ଚଳ ରହିଯାଇଛି ମହାକାଳପଡ଼ା ଅଞ୍ଚଳରେ। ଯଦି ଆଗାମୀ ଦିନରେ ଆପଣ ପୁଣି ଏ ଜାଗା ନିର୍ବାଚିତ ହେଉଛନ୍ତି, ଲଢୁଛନ୍ତି, ଯେହେତୁ ଆପଣ ଯଦି ନିର୍ବାଚିତ ହେବେ, ତେବେ ସେଗୁଡ଼ିକ କିଛି ସମସ୍ୟା ଯେଉଁଗୁଡ଼ିକ ଭୌଗୋଳିକ ଦୃଷ୍ଟିକୋଣରୁ ରହିଯାଇଛି, ଆଶା କରାଯିବ ଯେ କିଭଳି ଭାବେ ସମାଧାନ କରାଯିବ? ଶୁଣନ୍ତୁ, ସବୁଠୁ ବଡ଼ ସମସ୍ୟା ହେଉଛି ମହାକାଳପଡ଼ାରେ ପିଇବା ପାଣିର ସମସ୍ୟା। କାରଣ ଇଏ ହେଉଛି ଲୁଣି ଅଞ୍ଚଳ, ସାଲାଇନ୍ ବେଲ୍ଟ। ଏଠି ଟ୍ୟୁବୱେଲ୍ଟେ ଖୋଳିଲେ ଲୁଣା ପାଣି ବାହାରିବ, ନଈ ଭିତରୁ ଲୁଣା ପାଣି ବାହାରିବ। ସେ ସମସ୍ୟାକୁ ପୂରଣ କରିବା ପାଇଁ ପାଖାପାଖି 400 କୋଟି ଟଙ୍କାର ପ୍ରକଳ୍ପ ବର୍ତ୍ତମାନ ଦ୍ରୁତ ଗତିରେ ଆଗେଇ ଚାଲିଛି। କିନ୍ତୁ ଦୁର୍ଭାଗ୍ୟର କଥା, ବିରୋଧୀ ଦଳର କିଛି ବଡ଼ ପଣ୍ଡାମାନେ କିଛି ଲୋକଙ୍କୁ ଶିଖେଇ ଗୋଟେ ଜଙ୍ଗଲ ଜମିରେ ପ୍ରକଳ୍ପ ହେଇଛି ବୋଲି ଗୋଟେ ଆଇନଗତ ପ୍ରତିବନ୍ଧକ ସୃଷ୍ଟି କଲେ, ଯାହାଫଳରେ 2 ବର୍ଷ, 2.5 ବର୍ଷ ସେ ପ୍ରକଳ୍ପ ବନ୍ଦ ହେଇ ରହିଲା। ଏଇ ଯେଉଁ ପିଇବା ପାଣିକୁ ବନ୍ଦ କଲେ ଯେଉଁ ବିରୋଧୀ ଦଳ, ସେମାନେ ହେଉଛନ୍ତି ବିଜେପି ଦଳର ଆଶୀର୍ବାଦରେ ସେମାନେ ବଢ଼ିଛନ୍ତି। ସେମାନଙ୍କୁ ଆଗାମୀ ଦିନରେ ଉଚିତ ଜବାବ ଦେବେ। କିନ୍ତୁ ଅତନୁ ସବ୍ୟସାଚୀ ଖୁବ୍ ଶୀଘ୍ର, ଯେହେତୁ ଆଇନଗତ ପ୍ରତିବନ୍ଧକ ହଟିଛି, ପିଇବା ପାଣି ଲୋକଙ୍କ ପାଖରେ ପହଞ୍ଚେଇବ। ଟାଙ୍କି ହେଇଛି, ପାଇପ୍ ପଡ଼ିଛି, କିନ୍ତୁ ପାଣି ଆସୁନି। ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ ଯେଉଁମାନେ କେସ୍ କରିକିରି ଏ ପ୍ରକଳ୍ପକୁ 2 ବର୍ଷ, 2.5 ବର୍ଷ ବନ୍ଦ କରିଦେଲେ। ଆପଣ କହୁଛନ୍ତି ଯେ ଯେଉଁ ପାନୀୟ ଜଳ ସଙ୍କଟ ରହିଛି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଦାୟୀ। ଯେଉଁ ପ୍ରକଳ୍ପ ଆପଣ ଏତେ ବଡ଼ ବଡ଼ ପ୍ରକଳ୍ପ ଆଣିଥିଲେ, ଲୋକମାନେ ପାନୀୟ ଜଳ ପାଇଥାନ୍ତେ, ମିଠା ପାଣି ପାଇଥାନ୍ତେ। ଯେହେତୁ ଲୁଣା ବେଲ୍ଟ ଅଞ୍ଚଳରେ ଅନେକ ଗାଁରେ ବି ବର୍ତ୍ତମାନ ପାଣିର ବହୁତ ଘୋର ସମସ୍ୟା ରହିଛି। କେବଳ ଯେ ଖରା ଦିନ ସେ କଥା ନୁହଁ, ଅନ୍ୟ ଦିନମାନଙ୍କରେ ମଧ୍ୟ ସମସ୍ୟା ରୁହେ। ସେଥିପାଇଁ କ'ଣ ମାନେ ସମସ୍ୟା ରହିଯାଇଛି? ନିଶ୍ଚିତ ଭାବରେ ମୁଁ କହିବି, ମଣିକୁଣ୍ଡାରେ ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଉଥିଲା, ମାର୍ଶାଘାଇରୁ ପାଣି ଯାଇଥାନ୍ତା ଲୁଣା ନଦୀରୁ, ସେକୁ ବନ୍ଦ କରିଦେବା ପାଇଁ ଯେଉଁମାନେ କରିଛନ୍ତି, ସେମାନେ କେଉଁ ଦଳ ସହିତ ସମ୍ପୃକ୍ତ, ତାହା ମହାକାଳପଡ଼ାବାସୀ ଜାଣିଛନ୍ତି। ତାଙ୍କୁ ଠିକଣା ଜବାବ ଦେବେ। ପିଇବା ପାଣି ଅତନୁ ସବ୍ୟସାଚୀ ସବୁତକ ପିଇ ଯାଉନଥିଲା। ଇଏ ମହାକାଳପଡ଼ା ବାସୀଙ୍କର କଥା। ତାକୁ ବନ୍ଦ କରି ଆମକୁ ବଦନାମ କରିବାର ଯେଉଁ ଉଦ୍ୟମ ଥିଲା, ଏଇଟା ଆମକୁ ବଦନାମ କରିନାହାନ୍ତି, ମହାକାଳପଡ଼ା ବାସୀଙ୍କୁ, ମାର୍ଶାଘାଇବାସୀଙ୍କୁ ହଇରାଣ କରିବା ପାଇଁ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ହେଇଛି। ସେ ଷଡ଼ଯନ୍ତ୍ରର ଉଚିତ ଜବାବ ଏ ନିର୍ବାଚନରେ ମହାକାଳପଡ଼ାବାସୀ ଦେବେ। ଆପଣଙ୍କ ବିଶେଷ କରି ମହାକାଳପଡ଼ା, କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ଶିଳ୍ପ ଆଶାର ସଞ୍ଚାର ହେଇଛି। ସମସ୍ତଙ୍କ ମନରେ ଗୋଟେ ଶିଳ୍ପ ହବ ବୋଲି ଗୋଟେ ମନରେ ଆଶା ସଞ୍ଚାର ହେଇଛି। ସେ ପୁଣି ଆପଣଙ୍କ ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଆସୁଛି। ଆଶା କରାଯାଇପାରିବ ଯେ କେତେ ତ୍ୱରାନ୍ୱିତ ହବ ସେ କାମ ଏବଂ ଆଗାମୀ ଦିନରେ କେନ୍ଦ୍ରାପଡ଼ା ଲୋକ ସେ ଶିଳ୍ପର ସୁବିଧା ପାଇପାରିବେ ତ? ନିଶ୍ଚିତ ଭାବରେ। ସବୁଠୁ ଗୋଟେ ଖୁସି ଖବର, ଆର୍ସେଲ ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ ମହାକାଳପଡ଼ା, ରାମନଗର, ଖରନାସୀ ଅଞ୍ଚଳରେ ହେବା ପାଇଁ ଯାଉଛି। ସେଥିପାଇଁ ଭିତ୍ତିଭୂମିର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଲୋକଙ୍କ ଭିତରେ, ଯୁବକମାନଙ୍କ ଭିତରେ ଆଶାର ସଞ୍ଚାର ହେଇଛି। ସେଥିପାଇଁ ପାଖାପାଖି 124 କୋଟି ଟଙ୍କାର ଗୋଟେ ଚଉଡ଼ା ରାସ୍ତା ମାର୍ଶାଘାଇରୁ ପ୍ଲାଣ୍ଟ ସାଇଟ୍ ଛପାଲି ଦେଇ ରାମନଗର, ଖରନାସୀ ପର୍ଯ୍ୟନ୍ତ ବର୍ତ୍ତମାନ ଯାଉଛି। କାମ ମଧ୍ୟ ପ୍ରାୟ 75 ଭାଗ ଶେଷ ହେବାକୁ ବସିଲାଣି। ତେଣୁ ଇଏ ଷ୍ଟିଲ୍ ପ୍ଲାଣ୍ଟ କାର୍ଯ୍ୟକ୍ରମ ଆରମ୍ଭ ହେଲେ ବେକାରୀ, ବେରୋଜଗାରୀ। ହଟିବ। ମହାକାଳପଡ଼ାବାସୀ କେବଳ ନୁହନ୍ତି, କେନ୍ଦ୍ରାପଡ଼ାବାସୀ ନୁହନ୍ତି, ଓଡ଼ିଶାର ଯୁବକ ଛାତ୍ର ନିଯୁକ୍ତି ର ସୁଯୋଗ ପାଇବେ। ଗୋଟେ ବିଜୟନଗର ସେତୁ, ଜମ୍ବୁରେ କମ୍ୟୁନିକେସନ ପାଇଁ ମଧ୍ୟ ଗୋଟେ ସେତୁର ଆବଶ୍ୟକତା ରହିଛି। ବତୀଘରକୁ ମଧ୍ୟ ସେ ସମସ୍ୟା ରହିଛି। ସେ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ବିଜୟନଗର ପୋଲ କାମ ମଧ୍ୟ ତ୍ୱରାନ୍ୱିତ କାମ ଚାଲୁଛି। ଆଗାମୀ ଦିନରେ ଏଗୁଡ଼ିକ କେମିତି କ'ଣ କମ୍ପ୍ଲିଟ୍ ହେବ ନା କ'ଣ ସମସ୍ୟା ରହିଯାଇଛି? ଶୁଣନ୍ତୁ, ମୋର ପ୍ରାୟୋରିଟି ହେଉଛି କମ୍ୟୁନିକେସନ। ମୁଁ କହିଛି, 12ଟି ବଡ଼ ସେତୁ ଶେଷ ହେଇଛି। ଦିନ ଥିଲା ଓରତରେ ସେତୁ ନଥିଲା, ଦିନ ଥିଲା ଦଶମୌଜିରେ ସେତୁ ନଥିଲା, ଲୋକେ ଡଙ୍ଗାରେ ଯାଉଥିଲେ। ସେଗୁଡ଼ିକ କମ୍ପ୍ଲିଟ୍ ହେଇଛି। ବତିଘର ପଞ୍ଚାୟତରେ ତିନିଟି ଇମ୍ପୋର୍ଟାଣ୍ଟ ସେତୁ, ନିପାଣିଆ, ଖୋଳା ଇତ୍ୟାଦି, ସେ ମଧ୍ୟ ଶେଷ ହେଇଛି। କିନ୍ତୁ ବତିଘର ଖର୍ନାସି ଯେଉଁ ସେତୁ, ଟେଣ୍ଡର ପ୍ରକ୍ରିୟା ଚୂଡ଼ାନ୍ତ ହେଇଛି, କାର୍ଯ୍ୟକ୍ରମ ଆରମ୍ଭ ହେବ। ଜମ୍ବୁ ସେତୁ ମଧ୍ୟ ଟେଣ୍ଡର ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କିନ୍ତୁ ବିଜୟନଗର ସେତୁ କାମ ପ୍ରାୟ କ୍ଷିପ୍ର ଗତିରେ ଆଗେଇ ଚାଲିଛି। ସେଗୁଡ଼ିକ ମୋର ପ୍ରାୟୋରିଟି ସେକ୍ଟର ଭିତରେ। ମୁଁ ମହାକାଳପଡ଼ାବାସୀଙ୍କ ନିକଟରେ ନେତା ବା ମନ୍ତ୍ରୀ ନୁହେଁ, ତାଙ୍କ ଭିତରୁ ଜଣେ ହେଇକିରି ଏ କାର୍ଯ୍ୟକ୍ରମକୁ ଆଗେଇ ନେଉଛି। ନିଶ୍ଚିତ ଭାବରେ ଦେଖିବା ଯେ ଆପଣଙ୍କ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ଥିଲେ ବିଜୟ ମହାପାତ୍ର, ତାଙ୍କ ପୁଅ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି। ଆପଣଙ୍କ ସାଙ୍ଗରେ କେମିତି କ'ଣ ଯୋଗାଯୋଗ ରହୁଛି? ତାଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି, ସେମାନଙ୍କ ସାଙ୍ଗରେ ଆପଣଙ୍କର କ'ଣ କେମିତି ସହଯୋଗ? ଶୁଣନ୍ତୁ, ଗୋଟେ ଭଲ ଦିନ ଆସିଛି। ବିଜୁ ପରିବାର ଏକାଠି ହେଇଛି। ତେଣୁ ଯେଉଁ ବିଜୁ ପରିବାରର ସଦସ୍ୟମାନେ ଆମଠୁ ଦୂରେଇ ରହିଥିଲେ, ସେ ଖୁରୁଷିଆ ପାଟଳିପଙ୍କ ହଉ କିମ୍ବା ମାର୍ଶାଘାଇ ଅନ୍ତେଇ ହଉ କିମ୍ବା ଆଖୁଆ ପଞ୍ଚାୟତ ହଉ କିମ୍ବା ରାଘବପୁର ହଉ, ସମଗ୍ର ନିର୍ବାଚନ ମଣ୍ଡଳୀରେ ସେମାନେ ସମସ୍ତେ ଏକାଠି ଅଛନ୍ତି ଏବଂ ବିକାଶରେ ବିଶ୍ୱାସ କରୁନଥିବା ଏବଂ ବିନାଶ ଚାହୁଁଥିବା, ଲୋକଙ୍କ ଅହିତ ଚାହୁଁଥିବା ବିଜେପି ଦଳ ବିରୁଦ୍ଧରେ ସେମାନେ ମୋ ସହିତ ମିଶି ଲଢ଼େଇ ଜୋରଦାର କରିଛନ୍ତି। ହେଉଛି ଏଇ ଯେଉଁ ବଙ୍ଗଭାଷାଭାଷୀ ଯେଉଁ ଅଞ୍ଚଳରେ ଲୋକମାନେ ରହିଛନ୍ତି, ଜମି ପଟ୍ଟାକୁ ନେଇ ବିଭିନ୍ନ ଦିନରୁ ଗୋଟେ ଲମ୍ବା ଦାବି ରହିଆସିଛି। ସେଟା କେତେ ତ୍ୱରାନ୍ୱିତ ହେଉଛି ନା କ'ଣ ସମସ୍ୟା ରହିଯାଇଛି? ବଙ୍ଗଭାଷାଭାଷୀ ମାନେ ଯଦି ଆପଣ ବିଧାୟକ ହେଇ ଆସୁଛନ୍ତି, ତାହେଲେ କେତେ ଆଶାବାଦୀ ହେବେ ଆପଣଙ୍କଠାରୁ ସେ ସହଯୋଗ ପାଇବା? ଶୁଣନ୍ତୁ, ଇଏ ହେଉଛି ଦୀର୍ଘ ଦିନର ସମସ୍ୟା। କୋର୍ଟ କଚେରୀ ଠାରୁ ଆରମ୍ଭ କରି, ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ, ମହେଶ୍ୱର ମହାନ୍ତି ରେଭିନ୍ୟୁ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ ଗୋଟେ ବିରାଟ ନିଷ୍ପତ୍ତି ତାଙ୍କ ଫେଭରରେ ନିଆହେଇଥିଲା। ତାପରେ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କୁ ଗୋଟେ ଅନୁକୂଳ ନିଷ୍ପତ୍ତି ନେଇଛନ୍ତି। ସବୁଠୁ ଖୁସିର କଥା, 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏବେ ମହାକଳ୍ପଡ଼ା ଆସିଥିଲେ ଏବଂ ଜବାବ ଦେଇଛନ୍ତି ଏବଂ କାର୍ଯ୍ୟକ୍ରମ ଜାରି ରଖିବେ। ନିର୍ବାଚନ ପରେ ବଙ୍ଗ ଭାଷାଭାଷୀଙ୍କୁ ସ୍ଥାୟୀ ପଟ୍ଟା ଦିଆଯିବ, ସେମାନେ କେମିତି ଭଲରେ ଚଳିବେ। ମୁଁ ମଧ୍ୟ ଆଶାବାଦୀ ରହିଛି ଏବଂ ସେମାନଙ୍କ ସହିତ ଜଣେ ହେଇକିରି ଲଢ଼େଇ କରୁଛି ଏଥିପାଇଁ। ଯଦି ଆପଣ ନିର୍ବାଚିତ ହେଉଛନ୍ତି, ମହାକଳ୍ପଡ଼ାବାସୀ ଗୋଟେ କ'ଣ ବଡ଼ ଜିନିଷ ଆଶା କରିବେ ଯେ ଆପଣଙ୍କ ଦ୍ୱାରା ଫୁଲଫିଲ୍ ହେଇପାରିବ? ଶୁଣନ୍ତୁ, ମହାକଳ୍ପଡ଼ାବାସୀଙ୍କ ସହିତ ମୁଁ ସବୁବେଳେ କହିଛି, ମୁଁ ନେତା ମନ୍ତ୍ରୀ ହିସାବରେ ନୁହେଁ, ବିପଦ ଆପଦରେ ସବୁବେଳେ ମୁଁ ଠିଆ ହେଇଛି। କୋଭିଡ ସମୟରେ ମୁଁ ଜାଣିନି ଯେଉଁମାନେ ବିଜେପିରେ ଲଢ଼ୁଛନ୍ତି ସେମାନେ କୋଉଠି ଥିଲେ। ଯେତେବେଳେ ବନ୍ୟା ହେଇଥିଲା, ରାଘବପୁରରେ ଘାଇ ହେଇଥିଲା, ସେ ସମୟରେ ସେମାନେ କୋଉଠି ଥିଲେ? ଆଖୁଆରେ ଯେତେବେଳେ ଘାଇ ହେଇଥିଲା, ମହାବନ୍ୟା ହେଇଥିଲା, ସେମାନେ କୋଉଠି ଥିଲେ ମୁଁ ଜାଣିନି। କୋଭିଡ, ହୁଡ଼ହୁଡ଼ ଠାରୁ ଆରମ୍ଭ କରି ଫାଇଲିନ୍ ବାତ୍ୟାରେ, ବତିଘର ଠାରୁ ଆରମ୍ଭ କରି ସୁନ୍ତି ପର୍ଯ୍ୟନ୍ତ, ସେ ସମୟରେ ଅତନୁ ସବ୍ୟସାଚୀ ଜଣେ ହେଇକିରି ଛିଡ଼ା ହେଇଥିଲା। ଏବଂ କହି ରଖିବା ପାଇଁ ଚାହୁଁଛି, ନିପାଣିଆ ଡଙ୍ଗାବୁଡ଼ି ଠାରୁ ଆରମ୍ଭ କରି କାହାର କିଛି ସମସ୍ୟା ହେଲେ ମୁଁ ସବୁବେଳେ ତାଙ୍କର ଭାଇ ହିସାବରେ, ସାନ ଭାଇ ହିସାବରେ କାହାର ଏବଂ ବଡ଼ ଭାଇ ହିସାବରେ କାହାର, ସେଥିରେ ଛିଡ଼ା ହେଇଥାଏ, ତାଙ୍କ ସୁଖ ଦୁଃଖରେ ସାମିଲ ଥାଏ। ମହାକଳ୍ପଡ଼ାବାସୀ ଆପଣଙ୍କୁ ଚଏସ୍ କରିବେ, ଅତନୁ ସବ୍ୟସାଚୀ ନାୟକଙ୍କୁ। କ'ଣ ଏମିତି ୟୁନିକ୍ ଜିନିଷ ଥିବ ଯାହା ପାଇଁ ଲୋକ ଆପଣଙ୍କୁ ଚଏସ୍ କରୁଛନ୍ତି ବା ଚଏସ୍ କରିବେ? କିଛି ନାହିଁ, ମୋର ୟୁନିକ୍ ଜିନିଷ କିଛି ନାହିଁ। ମୁଁ ଆନ୍ତରିକ ଭାବରେ ପ୍ରତ୍ୟେକ ମହାକଳ୍ପଡ଼ାର ଜନସାଧାରଣଙ୍କୁ ଭଲ ପାଏ ଏବଂ ସେ ଭଲ ପାଇବା, ସେମାନଙ୍କ ଆଶୀର୍ବାଦ ମଧ୍ୟ ମୋର ରହିଛି। ଆପଣ ବୁଝନ୍ତୁ, ପ୍ରତ୍ୟେକ ମାଆଟିଏ ଭାବେ ଅତନୁ ସବ୍ୟସାଚୀ ତାଙ୍କ ଘରର ପୁଅ ହିସାବରେ, ପ୍ରତ୍ୟେକ ମୁରବୀଟିଏ ଭାବେ ତାଙ୍କର ଭାଇ ହିସାବରେ କିମ୍ବା ପୁଅ ହିସାବରେ ଅତନୁ ସବ୍ୟସାଚୀ। ସେଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ କଥା। ତାଙ୍କର ଯେଉଁ ଭଲ ପାଇବା, ସେ ଭଲ ପାଇବାର ମୂଲ୍ୟ ଦେବା ପାଇଁ ମୁଁ ସବୁବେଳେ ତାଙ୍କ ସେବାରେ ରହିଛି ଏବଂ ରହିବି। ମହାକାଳପଡ଼ାରେ ଆଗାମୀ ଦିନରେ ଯଦି ଅତନୁ ସବ୍ୟସାଚୀ ନାୟକ ପୁନର୍ବାର ନିର୍ବାଚିତ ହେଉଛନ୍ତି, ମହାକାଳପଡ଼ାର ବିକାଶକୁ ତ୍ୱରାନ୍ୱିତ କରିବେ ଏବଂ ମହାକାଳପଡ଼ାବାସୀ ମଧ୍ୟ ତାଙ୍କର ନିଜର ପୁଅ ଭାବେ ତାଙ୍କୁ ସ୍ୱୀକୃତି ଦେବେ ବୋଲି ସେ ଆଶା ରଖିଛନ୍ତି। କେନ୍ଦ୍ରାପଡ଼ାର କ୍ୟାମେରା ପର୍ସନ ରାଜେନ୍ଦ୍ର ପଣ୍ଡାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।